ଅଜଣା ରୋଗରେ ପୀଡ଼ିତ 2 ବର୍ଷର ଝିଅ, ବଢ଼ୁଛି ମୁଣ୍ଡ, ଫିଟୁନି ତୁଣ୍ଡ, ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା, ସରକାରୀ ସହାୟତାକୁ ଆଶା କରି ବିତୁଛି ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ଅନ୍ତର୍ଗତ 2 ନମ୍ବର ୱାର୍ଡ ପୁରୁଣା ବସନ୍ତ ଗ୍ରାମରେ। ଏହି ଗାଁର ଅନନ୍ତ ବିଶ୍ୱାଳ 5 ପ୍ରାଣୀ କୁଟୁମ୍ବ ସହ ବେଶ ହସ ଖୁସିରେ ଜୀବନ ବିତାଉଥିବା ବେଳେ ଭାଗ୍ୟର ବିଡ଼ମ୍ବନା ଯୋଗୁଁ ତାଙ୍କ 2 ବର୍ଷର ଝିଅ ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କୁ ଦାଉ ସାଜିଲା ଅଜଣା ରୋଗ। ଜନ୍ମରୁ ସୁସ୍ଥ ଥିବା ଐଶ୍ୱର୍ଯ୍ୟା ଜୀବନ କ'ଣ ଜାଣିବା ପୂର୍ବରୁ ମୃତ୍ୟୁ ସହ ସଂଗ୍ରାମ କରୁଛି। ଶରୀର ଦୁର୍ବଳ ହେବା ସହ ମୁଣ୍ଡ ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଛି। ସେପଟେ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ଥିବାରୁ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଦୀର୍ଘ ଦିନ ହେବ ଭାଗ୍ୟକୁ ଆଦରି ସେ ଘରେ ପଡ଼ି ରହିଛନ୍ତି। ଝିଅର ଚିକିତ୍ସା ପାଇଁ ପ୍ରଚୁର ଅର୍ଥ ଆବଶ୍ୟକ ଥିବାବେଳେ ବାପା ଅନନ୍ତ ବିଶ୍ୱାଳ ଜଣେ ଦିନ ମଜୁରିଆ। ସେଥିରେ ଯାହା ସ୍ୱଳ୍ପ ଟଙ୍କା ଆଣନ୍ତି ପରିବାର ପ୍ରତିପୋଷଣ ହୁଏ। ପରିବାରର ଆର୍ଥିକ ସମ୍ବଳ କହିଲେ କିଛି ନାହିଁ। ଏଭଳି ସ୍ଥିତିରେ କିପରି ଝିଅକୁ ଚିକିତ୍ସା କରିବେ ତାଙ୍କୁ ନେଇ ଚିନ୍ତାରେ ପରିବାର, ଆଉ ଲୁହ ଶୁଖୁନି କାହା ଆଖିରୁ। ଐଶ୍ୱର୍ଯ୍ୟାଙ୍କ ବାପା ଓ ମା ସରକାର ଏବଂ ବଦାନ୍ୟ ବ୍ୟକ୍ତିମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି। ପିଲାଦିନୁ ଛୋଟବେଳୁ ମୋ ଝିଅକୁ ମୁଣ୍ଡ ବଢ଼ୁଥିବାରୁ ଦେଖେଇଲି, ନୟାଗଡ଼ ନେଲି, ଭୁବନେଶ୍ୱର ନେଲି, ଏଠୁ ସବୁଠି ଫେରେଇ ଦେଲେ। ଆଉ କିଛି ଧନ ନଥିବାରୁ କୁଆଡ଼େ ନେଇପାରୁନି। ଆଉ ଓଳିଏ ଖାଇଲେ ଓଳିଏ ଉପାସ ରହୁଛୁ। ଆଉ ସରକାର ଯଦି କିଛି ସହଯୋଗ କରନ୍ତେ ତାହେଲେ ମୋ ଝିଅକୁ ମୁଁ ବଞ୍ଚେଇ ପାରନ୍ତି। କରିଥିଲୁ, କେହି ସହଯୋଗ କଲେନି। ବର୍ତ୍ତମାନ କ'ଣ ଚାହୁଁଛ? ବର୍ତ୍ତମାନ ସରକାର ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ମୋ ଝିଅ ବଞ୍ଚି ପାରନ୍ତା। କୋଉଠି କୋଉଠି ନେଇକି ଦେଖେଇଥିଲେ? ନୟାଗଡ଼, କଟକ, ଭୁବନେଶ୍ୱର ସବୁଠି ନେଇକି ଦେଖେଇଥିଲୁ, କେହି ଭଲ କଲେନି, ଫେରେଇ ଦେଲେ ରିଟର୍ଣ୍ଣ। ଧନ ନଥିବାରୁ ଆଉ ନେଲୁ। ପିଲାର ଅବସ୍ଥା ଯୋଉ ଏ ଯୋଉ ଅବସ୍ଥା କେବେଠୁ ହେଇଛି? ପିଲାଦିନୁ। ମୁଁ ପ୍ରିୟବ୍ରତ ପ୍ରହରାଜ, ମୁଁ ଅନନ୍ତ ବିଶ୍ୱାଳଙ୍କର ଝିଅ, ଯେ ୱାର୍ଡ଼ ନମ୍ବର 2 ରଣପୁର ଏନ୍ଏସି, ତାଙ୍କୁ ଦେଖିବାକୁ ଆସିଥିଲି। ତାଙ୍କ ମୁଣ୍ଡରେ ବହୁତ ପାଣି ଜମିଛି। ଗରିବ ଲୋକ, ପଇସା ପତ୍ର ନାହିଁ ବୋଲି ଚିକିତ୍ସା ହୋଇପାରୁନାହାନ୍ତି। ତାର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଅଛି। ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ, ତୁରନ୍ତ ଏଥିରେ ପଦକ୍ଷେପ ନିଅନ୍ତୁ, ତାଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯାଉ। ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀ ଅଫିସରେ ଯୋଗାଯୋଗ କରିଛି, ସେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କଥା ଦେଇଛନ୍ତି। ତେଣୁ ମୁଁ ଆସି ସେମାନଙ୍କ ସାଙ୍ଗେ ଯୋଗାଯୋଗ କରୁଛି ଏବଂ ସବୁ ମିଡ଼ିଆ ଭାଇମାନେ ଏଇଟା ପ୍ରଚାର କରିଥିବାରୁ ଧନ୍ୟବାଦ ଦେଉଛି। ଯାହା ହଉ, ଗରିବ ଲୋକ ପାଇଁ ସେମାନେ ଦୁଇ ପଦ କଥା ଉଠେଇଛନ୍ତି। ମୁଁ ନିଶ୍ଚିନ୍ତ ଭାବରେ ଆଶା କରିବି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏଥିପାଇଁ ପଦକ୍ଷେପ ନେବେ, ତାକୁ ମାଗଣାରେ ଚିକିତ୍ସା ଯୋଗାଇ ଦେବେ। ଯଦି କୌଣସି ସହୃଦୟ ବ୍ୟକ୍ତି ଐଶ୍ୱର୍ଯ୍ୟାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।